Friends, welcome back to my channel. ମୋ ଚ୍ୟାନେଲ୍କୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ଦେଖିବା ଖଣ୍ଡଗିରି କୁମ୍ଭମେଳା। ଏବେ ତ ମେଳା ସିଜନ୍ ପଡ଼ିଛି, ବ୍ୟାକ୍ ଟୁ ବ୍ୟାକ୍ ମେଳା ପଡ଼ି ଚାଲିଛି। ସିଜେଶ୍ୱର ପଡ଼ିଥିଲା, ଏବେ ତୋଷାଳି ବି ପଡ଼ିଛି, ତ ଖଣ୍ଡଗିରି ଯାତ୍ରା ପଡ଼ିଲା। ତ ଏଠି ଯାତ୍ରା ବି ହେଉଛି, ରାତି ଯାତ୍ରା। ତ ଆଗକୁ କୃଷି ମେଳା ବି ପଡ଼ିବ। ଯାହା ଯାହା ମେଳା ପଡ଼ିବ, ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ ଯିବା ଖଣ୍ଡଗିରି ମେଳା ବୁଲିବାକୁ। ଆମେ ଏବେ ଉଦୟଗିରି ପଟକୁ ଯିବୁ, ଯାଉଛୁ। ସନ୍ଧ୍ୟା ହେଲାଣି, ତ ଜଲ୍ଦି ଜଲ୍ଦି ସବୁ ବୁଲିଦେବା ଆମେ। ଆମେ ଏବେ ଉଦୟଗିରିରେ ପହଞ୍ଚି ଯାଇଛୁ। ଆମେ ଏବେ ଉପରକୁ ଯାଉଛୁ। ତ ସନ୍ଧ୍ୟା ହେଇଯିବ, ଆମେ ଜଲ୍ଦି ଜଲ୍ଦି ବୁଲିବାକୁ ଚେଷ୍ଟା କରିବୁ, ନହେଲେ ଆମେ ସେପଟ ମନ୍ଦିର ବି ଦେଖିପାରିବୁନି। ଖଣ୍ଡଗିରି ମେଳା ଫାଇନାଲି ପଡ଼ିଛି 4 ବର୍ଷ ପରେ। ଏଇଟା କୋରୋନା ସକାଶେ ସବୁଆଡ଼େ, ଆପଣମାନେ ଜାଣିଥିଲେ ଯେ କୋରୋନା ଚାଲିଛି, କେଉଁ ବି ଇଭେଣ୍ଟ ହେଉନଥିଲା, ତ ମେଳା ବି ପଡ଼ୁନଥିଲା। ଫାଇନାଲି ଏ ବର୍ଷ ପଡ଼ିଯାଇଛି। ଏଇଟା ଉଦୟଗିରି ଉପରେ ପୁରା ଭିଉ। ଏପଟ ମନ୍ଦିରଟା ଖଣ୍ଡଗିରି, ଏପଟଟା ହେଲା ଉଦୟଗିରି। ତ ଆମେ ସେପଟକୁ ଏଇଟା ଜଲ୍ଦି ବୁଲିଦେଲେ ଆମେ ସେପଟକୁ ଯିବୁ। ପୁରା ଉପରକୁ ମେ ବି ଯାଇପାରିବୁନି, ଆମେ ଅଧା ମନ୍ଦିରରୁ ଆସିବୁ। ଏଠି ଗୋଟେ କପଲ୍ ଫଟୋ ସୁଟ୍ କରିଥିଲେ ଆଉ ଡ୍ୟାନ୍ସ ବି କରିଥିଲେ। ମୁଁ ଭିଡ଼ିଓ କଲା ଆସିକି ସେ ବନ୍ଦ ହେଇଗଲା, ତାଙ୍କ ସରିଗଲା। ସେ ମେ ବି ରିଲ୍ କରିଥିଲେ। ଅଫସୋସ, ମୁଁ ଆଉ ଭିଡ଼ିଓ କରିପାରିଲିନି। ବର୍ତ୍ତମାନ ଭୁବନେଶ୍ୱର ଅଧା ଆମକୁ ଏଇଠି ଦେଖାଯାଉଛି। ଆମେ ଏବେ ଜଲ୍ଦି ଜଲ୍ଦି ପଳେଇବା, କାହିଁକିନା ଡେରି ହେଇଯିବ। ଆଉ ଏପଟ ଅଛି ରାଜାରାଣୀଙ୍କର ଗୁମ୍ଫା ଅଛି, କିନ୍ତୁ ମୁଁ ଦେଖେଇ ପାଇଲିନି, ଟାଇମ୍ ନାହିଁ, ଅନ୍ଧାର ହେଇଗଲାଣି। ତ ସେପଟକୁ ବି ଯିବାର ଅଛି, ଏପଟୁ ବି ସିକ୍ୟୁରିଟି ଗାର୍ଡ଼ କାଢ଼ିଦେବେ। ତ ଆମେ ଚାଲନ୍ତୁ ସେପଟକୁ ପଳେଇବା। ଆଉ ନେକ୍ସଟ ଭିଡ଼ିଓ ଯେତେବେଳେ ମୁଁ ଆସିବି, ତ ନେକ୍ସଟରେ ଦେଖେଇବି, କାହିଁକିନା ଯାତ୍ରା ଏବେ ସରିନି, ଅଛି। ମୁଁ ବାରମ୍ବାର ଆସିବି, ତ ବହୁତ ଭିଡ଼ିଓ କରିବି। ଏବେ ରାତି ହେଇ ଆସିଲାଣି, ଚାଲନ୍ତୁ ଏବେ ଆମେ ତଳକୁ ପଳେଇବା। ଏବେ ପୁଣି ଖଣ୍ଡଗିରି ମନ୍ଦିର ପଟକୁ ଯିବାର ଅଛି। ଯେହେତୁ ସନ୍ଧ୍ୟା ହେଲାଣି, ହୁଇସିଲ୍ ମାରିକି ସିକ୍ୟୁରିଟି ଗାର୍ଡ଼ ସମସ୍ତଙ୍କୁ କାଢ଼ୁଛନ୍ତି। ତ ଏଇଟା ପୁରା ଫାଙ୍କା ଅଛି। ଆମେ ଜଲ୍ଦି ଜଲ୍ଦି ପଳେଇବୁ, ପୁଣି ମନ୍ଦିର ପଟକୁ ଯିବୁ। ଖଣ୍ଡଗିରି କୁମ୍ଭ ମେଳାରେ ପ୍ରତିବର୍ଷ ମୁନି ଋଷିମାନେ ଆସନ୍ତି, ଯଜ୍ଞ କରନ୍ତି ଆଉ ବହୁତ ଲୋକ ବି ଆସନ୍ତି ତାଙ୍କୁ ଦେଖିବା ପାଇଁ। ଆଉ କେତେଜଣ ଋଷି ଅଛନ୍ତି, ସେମାନେ ଦେହ ଭଲ କରୁଛନ୍ତି, ଯାହାର କେଉଁ ରୋଗ ଥିବ ଭଲ କରୁଛନ୍ତି। ଆସିଥିଲେ ବି, ବହୁତ ଲୋକଙ୍କର ଭଲ ବି କରୁଥିଲେ। ବହୁତ ଗହଳି ହେଇଥିଲା, ସେ ସକାଶେ ମୁଁ ଯାଇନଥିଲି ସିଆଡ଼େ। ଏଇଟା ହେଲା ଉପର ମନ୍ଦିର, ସଭା ଉପରେ ନାହିଁ, ତ ସେକେଣ୍ଡରେ ମନ୍ଦିର ଅଛି। ଏଠି ଜଗନ୍ନାଥ ଅଛନ୍ତି ଆଉ ମା ପୂଜା ପାଆନ୍ତି। ଏବେ ଆମ ବୁଲାବୁଲି ସରିଲା, ଆମେ ଚାଲିଲୁ ଘରକୁ। ବହୁତ ଗହଳି ଥିବାରୁ ମୁଁ ବହୁତ କିଛି ସୁଟିଂ କରିପାରିଲିନି। ଖଣ୍ଡଗିରି ମେଳା ସରିନି। ମୁଁ ଯେଥର ଆସିବି, ମୁଁ ଚେଷ୍ଟା କରିବି ପୁରା ଦେଖେଇବାକୁ। ତ ଭିଡ଼ିଓଟି ମୋର କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।